ମା ମହାଦେବ ଆସନ୍ତୁ କଥା ହେବା। ଆପଣମାନେ ବେଳେବେଳେ ବହୁତ ଗୋଟେ କମ୍ପ୍ଲିମେଣ୍ଟ ଶୁଣିଥିବେ, ମୁଁ ମଧ୍ୟ ଶୁଣିଛି। ମୋର ଜଣେ ଭଉଣୀ ମୋତେ କହିଲେ, ତୁ ନା ସବୁବେଳେ ଖୁସିରେ ଅଛୁ। ପୁଣି କହିଲେ, ତୁ ନା କାନ୍ଦୁଛୁ, ତୁ ନା ମୁହଁ ଶୁଖଉଛୁ। ମୁଁ କହିଲି, ଯୋଉଟା କହିବୁ ଗୋଟେ କହ, ମୁଁ କିଛି ବୁଝିପାରୁନି ତୋ କଥାରୁ। ଯେତେବେଳେ ଆପଣ ଖୁସିରେ ଥିବେ ଆପଣଙ୍କୁ ଲୋକମାନେ କହିବେ ତାର କିଛି ଦୁଃଖ ନାହିଁ, ସବୁବେଳେ ବୁଲୁଛି, ଭିଡ଼ିଓ କରୁଛି, ରିଲ୍ କରୁଛି, ଖୁସିରେ ଅଛି, ହସୁଛି। ସେଇ କହିବା ପଛରେ ବ୍ୟକ୍ତି ଯିଏ ଆପଣଙ୍କୁ କହୁଥାନ୍ତି ବା ଦେଖୁଥାନ୍ତି, ଜଜ୍ କରୁଥାନ୍ତି, ଆପଣଙ୍କ ପ୍ରତି ଭଲ ପାଇବା ଥାଏ କି ପ୍ରଶଂସା ଥାଏ, କି ଆପଣଙ୍କୁ ସେ ପସନ୍ଦ କରୁନଥାନ୍ତି, ଜେଲସି କରୁଥାନ୍ତି, ଆପଣ ଜାଣିପାରିବେନି। ଜଣେ ବ୍ୟକ୍ତି ତା ଜୀବନରେ କେଉଁ କେଉଁ ଘଟଣା ଦେଇକି ଆସିଥିବ, ଦୁଃଖକୁ ମନରେ ରଖିକି ହୁଏତ ସେ ଜୀବନରେ ହସୁଥିବ, ସମସ୍ତଙ୍କୁ ଖୁସି ଥିଲା ଭଳିଆ ଦେଖାଯାଉଥିବ, ତାକୁ କେହି ବୁଝନ୍ତିନି। କିନ୍ତୁ ସାମ୍ନାବାଲା ସାଙ୍ଗେ ସାଙ୍ଗେ କହିଦିଏ, ତୁ ବହୁତ ଖୁସିରେ ଅଛୁ। ଠିକ୍ ଅଛି, ଯଦି ସେହି ଲୋକର ତୁମ ପ୍ରତି ଭଲ ଭାବନା ଥିବ, ତୁମର ଶୁଭାକାଂକ୍ଷୀ ହେଇଥିବେ, ତାହେଲେ ଭଲ। ମଣିଷର ମନ, ତା ଭିତରେ ଥିବା ଭାବନାକୁ ଆମେ ତ ସହଜେ ଜାଣିପାରିବା ନାହିଁ। ଯେତେବେଳେ ଆପଣ ଦୁଃଖରେ ଥିବେ, ମୁହଁ ଟିକେ ଶୁଖେଇବେ, ଦୁଃଖରେ ଥିବେ, ସବୁବେଳେ ଖାଲି ଦୁଃଖରେ ରହୁଛି, କାନ୍ଦୁଛି, ଆଉ କିଛି ନାହିଁ, ରୋଗ କହୁଛି, ଅସୁବିଧା କଥା କହୁଛି, ଚାକିରି କଥା କହୁଛି, ପ୍ରୋବ୍ଲେମ କଥା କହୁଛି। ଏଇଟା ଆପଣ ଜାଣନ୍ତୁ, ଯଦି ଆପଣଙ୍କର କିଛି ଦୁଃଖ ଅଛି, ଆପଣ ଯଦି ସବୁବେଳେ କାହାକୁ କହିବେ, ସାମ୍ନାବାଲା ଶୁଣିବାକୁ ପ୍ରସ୍ତୁତ ନଥିବ। କାହିଁକି ନା ସେ କହିବ, ଆରେ କିଛି କଥା ନାହିଁ, ଖାଲି ସବୁବେଳେ ଦୁଃଖ କଥା କହିବ। ସେ ବି ଆପଣଙ୍କ କଥାରେ ବୋର୍ ହେଇଯିବ। ତେଣୁ ଜୀବନ ଅଛି ତ ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ଏସବୁ ତ ଆସିବ। ଯଦି ଆପଣ ମୁହଁ ଶୁଖେଇଲେ, କୌଣସି ପରିସ୍ଥିତିରେ କୌଣସି ଘଟଣାକୁ ନେଇକି ଆପଣ ଭାଙ୍ଗି ପଡ଼ିଛନ୍ତି, ସେଥିରେ ବି ଲୋକ ଆପଣଙ୍କୁ କହିବେ, ସବୁବେଳେ ଖାଲି ମୁହଁ ଶୁଖଉଛି, କାହାର ଅସୁବିଧା ନାହିଁ, ଅସୁବିଧା ଥିଲେ କ'ଣ ମୁହଁ ଶୁଖେଇବ? ପ୍ରୋବ୍ଲେମ ଅଛି ବୋଲି କ'ଣ ଏମିତି ମୁହଁକୁ ଶୁଖେଇକି ମନ ମାରିକି ବସିବ? ତେଣୁ ଆପଣ କରିବେ ତ କ'ଣ କରିବେ? ହସିବେ ନା କାନ୍ଦିବେ, ନା ସମୟ ସହିତ ଆଡଜଷ୍ଟ କରିକି ଚାଲିବେ, ନା ବାହାରର ଲୋକମାନେ ଯେମିତି ଚାହୁଁଛନ୍ତି ଆପଣ ସେମିତି ହେବେ? ନା, ଆପଣଙ୍କର ଯାହା ଇଚ୍ଛା, ଆପଣ ଯୋଉଥିରେ ଖୁସି ହେଉଛନ୍ତି ତାହା ହିଁ କରନ୍ତୁ। କାରଣ ଲୋକଙ୍କ କଥା ଆପଣ ଧରିଲେ କିଛି କରିପାରିବେନି। ହୁଏତ କାନ୍ଦିବା, ମୁହଁ ଶୁଖେଇବା ଏସବୁ ସମସ୍ତେ ଗ୍ରହଣ କରିବେନି। ହସୁଥିବା ମୁହଁଟିକୁ ସମସ୍ତେ ଭଲ ପାଆନ୍ତି। ତେଣୁ ହଜାରେ ଦୁଃଖ ଥାଉ, ହସନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ଖୁସି ରୁହନ୍ତୁ, ଅନ୍ୟକୁ ଖୁସି ବାଣ୍ଟନ୍ତୁ। ହର ହର ମହାଦେବ।